ପୁଣି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଆସିଛି। ଲୋକ ଲଗାଇ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପାର୍ଟିର କାର୍ଯ୍ୟରତ ଜଣେ ଅଭିନେତ୍ରୀ। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅନନ୍ତ ନାରାୟଣ ଧଳଙ୍କ ସମେତ 3 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ମାମୁନି ଅଭିଯୋଗ କରିଛନ୍ତି, ବକେୟା ଟଙ୍କା ମାଗିବାରୁ ତାଙ୍କୁ ମାଡ଼ ସହ ଧମକ ଦିଆଯାଇଛି। ବାଲିଆପାଳ ଯାତ୍ରା କ୍ୟାମ୍ପରେ ଯାତ୍ରା ପାର୍ଟି ମାଲିକ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମାମୁନି ଏବଂ ସ୍ୱାମୀ ବାପି କୁମାର। ଏଥିସହିତ ତାଙ୍କ ଗାଡ଼ି ପୋଡ଼ି ଦେବାକୁ ବି ଧମକ ଦିଆଯାଇଥିବା କହିଛନ୍ତି ମାମୁନି। ସେ ଏବେ ଅନନ୍ତ ନାରାୟଣ ଧଳଙ୍କର ପ୍ରଯୋଜିତ ଯାତ୍ରା ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ନାଣ୍ଡୁ ବାବୁଙ୍କ ନାଁରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କମେଡିଆନ ନରି ପଣ୍ଡା। ସେପଟେ ମାମୁନିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟାରେ ଅନନ୍ତ ନାରାୟଣ ଧଳ କହିଛନ୍ତି, ସେ ମିଛ କହୁଛନ୍ତି। ତାଙ୍କର କମିଟି ସହ ଗଣ୍ଡଗୋଳ ହୋଇଥିଲା, କେହି ତାଙ୍କୁ ମାଡ଼ ମାରିନାହାନ୍ତି। ମୁଁ ଯେତେବେଳେ ମାଲିକଙ୍କୁ ଫୋନ ଲଗେଇଲି, ମତେ ସେପଟୁ ଉତ୍ତର ଆସିଲା, ମାନେ ଖରାପ ଭାଷାରେ ସେ ମତେ କହିଲେ ମୁଁ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ? ଆଜ୍ଞା, ଖରାପ ଭାଷାରେ ଗାଳି କଲେ। ମତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡି ଜାଳିଦେବି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛ। ଆଜ୍ଞା, କମିଟିର ତାଙ୍କର ଗଣ୍ଡଗୋଳ ହେଇଛି। ସିଏ ଭାବୁଥିଲା କମିଟି ସହିତ ମୁଁ ଯାଇ ମାଡ଼ଗୋଳ କରିବି ବୋଧେ। ରାତିରୁ ଯୋଉ ଶୋଇଛି, ଏରୋପ୍ଲେନ ଅଛି ତ ପୁରୀ ପଳେଇ ଯାଇ ସେଠି କମିଟି ସହିତ ଜମିଲା କରିବି। କମିଟି ତୁ କ୍ଷତି କରୁଛୁ, କମିଟି ତୋର ସେ ଚାହୁଁନାହାନ୍ତି ଯୋଉଟା, ସେ ଟଙ୍କା ଦଉଛନ୍ତି ନା ନାଇଁ। ଗପ କହୁଛି, ଯାତ୍ରା ପାର୍ଟି ଚାକିରି ଅଛି, ପଚାରନ୍ତୁ ଯାଇକି ତାଙ୍କୁ କହିଦେବେ ଯୋଉଠି ହେଇନି ଘଟଣା, ସେଠି ରିପୋର୍ଟରକୁ ଆପଣ ପଚାରନ୍ତୁ, ସେ ଯାଇକି ବୁଝି ଦେଇକି କହିଦେବେ ଘଟଣା କଣ କରିଛି। ଏମିତି 7 ଲକ୍ଷ ଟଙ୍କା ବାକିରେ 11 ବର୍ଷ ପାଇଁ ନେଇଛି 5 ଲକ୍ଷ। ମୋ ପାଖରେ ଅଛି।